ଫୁଲର ଜୀବନ କ'ଣ ଗଛରେ ରହି ଶୋଭା ହେବା ପାଇଁ ନା ଠାକୁରଙ୍କ ମୁଣ୍ଡରେ ଚଢ଼ିବା ପାଇଁ? ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Welcome କରୁଛି ଆଉ ଗୋଟେ ମୋର ମିନି ଭିଡ଼ିଓକୁ। ତ ଯେହେତୁ କାଲି ଗୁରୁବାର ଅଛି ଆଉ ମୁଁ ବୁଧବାର ଦିନ ଖରାବେଳେ ହିଁ ଆମ ଗଛରେ ଥିବା ଗେଣ୍ଡୁ ଫୁଲକୁ କଲେକ୍ସନ୍ କରିଥିଲି, ଯାହାଫଳରେ କି ମୋତେ ଗୁରୁବାର ଦିନ ସକାଳୁ ଜଗନ୍ନାଥଙ୍କ ପାଖକୁ ନେବାର ଥିଲା। ତ ମୁଁ ଆମ ଗଛରେ ଥିବା ଗେଣ୍ଡୁ ଫୁଲକୁ ସବୁ କଲେକ୍ସନ୍ କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ, ଗେଣ୍ଡୁ ଫୁଲ କେତେ ପରିମାଣରେ ହେଇଛି ଆଉ କେତେ କେତେ ମଣ୍ଡା ଫୁଟିଛି, ଯାହାଫଳରେ କି କ୍ୟାମେରାରେ ଏଇଟା ଦେଖାଯାଉନି କେତେ କେତେ ମଣ୍ଡା, କିନ୍ତୁ ଆକ୍ଚୁଆଲି ରିଅଲରେ ସେଇଟା ବହୁତ ହିଁ ବଡ଼ ମଣ୍ଡା। ଆଉ ମୋତେ ବହୁତ ହିଁ ଭଲ ଲାଗିଲା ତୋଳିବାକୁ। ମୁଁ ବହୁତ ଗୁଡ଼ିଏ ତୋଳି ଦେଇଥିଲି, ଯାହାଫଳରେ କି ଜଗନ୍ନାଥଙ୍କ ପାଖକୁ ଯିବ। ଏ ସାୟଦ ଗଛ ମୁଁ ବର୍ଷା ଦିନେ ଲଗେଇଥିଲି ସାଙ୍ଗମାନେ, ଆଉ ଏବେ ତାର ରେଜଲ୍ଟ ଦେଖନ୍ତୁ। ଆଗରୁ ବହୁତ ଫୁଲ ତୋଳା ହେଇକି ଦିଆହେଇଛି। ଯେହେତୁ ମୁଁ ଗାଁକୁ ଆସିଛି, ମୁଁ ବି କିଛି ତୋଳିଦେଲି ଆଉ କାଲି ଜଗନ୍ନାଥଙ୍କ ପାଖକୁ ଯିବ ମୋର ଫୁଲ। ମାର୍କେଟରେ ସାଙ୍ଗ ଏ ଫୁଲ ମିଳେ ସାଙ୍ଗମାନେ, କିନ୍ତୁ ଫ୍ରେଶ୍ ମିଳିବନି। ଆଉ ଯଦି ବି ଫ୍ରେଶ୍ ମିଳେ, ତ ଫ୍ରେଶ୍ ମିଳିବା ବହୁତ ଇମ୍ପସିବୁଲ୍। ତ ମୁଁ ବି ତୋଳିଦେଲି। ତ ରହୁଛି ସାଙ୍ଗମାନେ।